ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ବନେଇବା ପୁରା କ୍ରିସ୍ପି କ୍ରିସ୍ପି କ୍ରଞ୍ଚି କ୍ରଞ୍ଚି ବାଦାମ ପକୋଡ଼ା। ସାଉଣ୍ଡରୁ ହିଁ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ହେଇଥିବ। ମୁଁ ଏଇଠି 2 ଗିନା କଞ୍ଚା ବାଦାମ ନେଇଛି। ଏଇଠୁ ବାଦାମ ଭିତରେ ମୁଁ କ'ଣ ଖୋଜୁଛି କହିଲେ? ଆ ଭିତରେ ମୁଁ ଖରାପ କିଛି ଯେଉଁ ବାଦାମ ଥାଏ, ତାକୁ ହିଁ ଖୋଜୁଥିଲି। ସେଇଟା ବି ଖାଇବା ବେଳକୁ ପାଟିକି ଭଲ ଲାଗିନଥାଏ। ଏବେ ମୁଁ ବାଦାମକୁ ଭଲ ଭାବେ ବାଛି ନେଇ ସାରିଲିଣି। ବାଦାମର ଯେଉଁ ବ୍ୟାଟରଟା ଆମେ ବନେଇବା ପକୋଡ଼ା ପାଇଁ, ସେଠି ମୁଁ ଏଠି ବେସନ ଗୋଟେ ଗିନା ନେଇଛି, ଟିକେ ଲାଲ ମିର୍ଚ୍ଚ ପାଉଡ଼ର। ଏଠି ଆପଣ ଯଦି ଅଧିକ ରାଗ ଖାଉଥିବେ ତ ଆହୁରି ଲଙ୍କା ଆଡ଼୍ କରିପାରିବେ। କିଛି ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ଧନିଆ ପାଉଡ଼ର, ଚାହିଁବେ ଆପଣ ଜିରା ପାଉଡ଼ର ବି ଆଡ଼୍ କରିପାରିବେ। ଏଠି କିଛି ହେଙ୍ଗୁ, ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବେ। ଆଉ ଏଠି ମୁଁ ଫାଳେ ଲେମ୍ବୁ ନେଇଛି। ଆପଣ ଯଦି ଟିକେ ଖଟାସ ଖାଉଥିବେ, ଆଉ ଟିକେ ଲେମ୍ବୁ ମଧ୍ୟ ଆଡ଼୍ କରିପାରିବେ। ଆଉ ରାଗ ଆପଣ ଆପଣଙ୍କ ଆକର୍ଡ଼ିଂ ଟୁ ଦେବେ। ମୁଁ ଯେହେତୁ ଛୋଟ ପିଲାଙ୍କ ପାଇଁ ବନାଉଥିଲି, ମୁଁ କମ୍ ରାଗ ଏଠି ନେଇଛି। ଏବେ ଏଇସବୁକୁ ଭଲ ଭାବରେ ଗୋଳେଇ ନେବେ। ଏଇଟା ବିନା ବେକିଂ ସୋଡ଼ାରେ ବି ଆରାମସେ ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ଲାଗୁଥିଲା ଆଉ ବହୁତ କ୍ରଞ୍ଚି ମଧ୍ୟ ହେଇଥିଲା। ବିନା ବେକିଂ ସୋଡ଼ାରେ ପୁରା ମାର୍କେଟ ଭଳିଆ ସ୍ୱାଦ ଥିଲା ଏଇ ବାଦାମ ପକୋଡ଼ାର। ଥରେ ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରଟା ବନେଇବେ। ପୁରା ପାଣିଆ କରିବେନି ବ୍ୟାଟରଟା, ଏଇଭଳି ଭାବରେ ବହଳିଆ କରିବେ, ଯେମିତିକି ବାଦାମଟାକୁ ତା ସହିତ ପଡ଼ିଲା ପରେ ସେ ପୁରା ଟାଇଟ୍ ହେଇକି ରହିଥିବ। ଯେମିତିକି ପକେଇଲା ବେଳକୁ, ଯେତେବେଳେ ଛାଣିଲା ବେଳକୁ ସେ ବାଦାମର ଉପରେ ଯେଉଁ ଲେୟାରଟା ରହିବ, ସେ ଲେୟାରଟା ସେମିତି ରହିଥିବା ଦରକାର। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ସେ ବ୍ୟାଟରଟାକୁ ଗୋଳେଇବେ। ଦେଖନ୍ତୁ, ଏବେ ବାଦାମ ସହିତ ମୁଁ ବେସନର ଯେଉଁ ଘୋଳ ବନେଇଥିଲି, ତା ଦେହରେ ତାକୁ ଆଡ଼୍ କରିଦେଲି। ଦେଖନ୍ତୁ, ଏଇଭଳି ଭାବରେ ଏମିତି ରହିବ, ତାକୁ ରଖିଦେବା। ଏବେ ତା ଦେହରେ ମସଲା ଯେଉଁ ଆଡ଼୍ କରିଛି, ମୁଁ ଏଠି ନେଇଛି ବ୍ଲାକ୍ ସଲ୍ଟ, କାଶ୍ମୀର ଚିଲି ପାଉଡ଼ର, ଆମଚୁର ପାଉଡ଼ର, ଚାଟ୍ ମସଲା ଆଉ ଗରମ ମସଲା। ଏସବୁକୁ ଭଲ ଭାବରେ ଗୋଟେ ମିକ୍ସ ବନେଇଦେବା। ମୁଁ ଏଠି ସବୁ କମ୍ କ୍ୱାଣ୍ଟିଟି ନେଇଛି, ରାଗ ବି ମଧ୍ୟ ବହୁତ କମ୍ ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କର ବାଦାମକୁ ଦେଖିକି ଆପଣମାନେ ମସଲା ଅଧିକ କମ୍ ନେଇପାରିବେ। ଏବେ କଡ଼େଇରେ ତେଲ ଦେଇଦେଇକି ୟାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଗରମ କରିନେବା। ଗରମ ହେଇଗଲା ପରେ ତାକୁ ଆଞ୍ଚ ଲୋ ଟୁ ମିଡ଼ିୟମରେ ରଖିବେ ଆଉ ଏମିତି ବାଦାମ ପକେଇଲା ବେଳେ ଗୋଟେ ହାତରେ ତାକୁ ଗୋଳଉଥିବେ, ନହେଲେ ସେ ଯେଉଁ ବାଦାମ ଗୁଡ଼ାକ କ'ଣ ହେବ ନା ଗୋଟେ ଗୋଟେ ଜାଗାରେ ଲାଗିକି ରହିଯିବ। ଏଇଭଳି ଭାବରେ ଗୋଳେଇଲେ ସେ କ'ଣ ସବୁ ଅଲଗା ଅଲଗା ହେଇଯିବ, ପୁରା ଗୋଟା ଗୋଟା ରହିବ। ଏଇଭଳି ଭାବରେ ଗୋଳେଇବେ। ଆକୁ ଆପଣ ଦୋକାନରେ ଖାଇଲେ ଯେମିତି ଟେଷ୍ଟ ଲାଗେ, ପୁରା ସେଇଭଳି ସେମ୍ ଟେଷ୍ଟ। ଆପଣ ଆକୁ ଗୋଟେ ମାସ ପୁରା ଆରାମସେ ଏୟାର କଣ୍ଟେନରରେ ରଖିପାରିବେ। ଘରେ ବନେଇକି ଛୁଆଙ୍କୁ ମଧ୍ୟ ଦିଅନ୍ତୁ। ବହୁତ ହି ଟେଷ୍ଟି ଲାଗୁଥିଲା ଖାଇବା ପାଇଁକି, ଛୁଆମାନେ ବି ଆରାମସେ ଖାଇନେବେ। ଏଇଭଳି ଭାବରେ ତାକୁ ବନେଇବେ ଆଉ ଏଇସବୁ ଉପାୟରେ ଆମେ ଘରେ ଆରାମସେ ବନେଇ ପାରିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ ତ ମୋତେ ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ମୋ ଭିଡ଼ିଓଟିକୁ। ଦେଖନ୍ତୁ, ଏବେ ଏଇଟା ପୁରା ହେଇଗଲାଣି ଆଉ ଦେଖିବାକୁ ମଧ୍ୟ ଯେତିକି ଡିଲିସିୟସ୍ ଥିଲା, ଖାଇବାକୁ ମଧ୍ୟ ସେତିକି ଡିଲିସିୟସ୍ ଥିଲା। ଦେଖନ୍ତୁ, ସାଉଣ୍ଡରୁ ହିଁ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ଆଉ କେତେ କ୍ରଞ୍ଚି ହେଇଥିବ। ଆଉ ଏକୁ କ'ଣ ସାଙ୍ଗେ ସାଙ୍ଗେ ଛାଣି ସାରିଲା ପରେ ଆମେ ଯେଉଁ ଆଡ଼୍ କରି ରଖିଥିବା ଯେଉଁ ମସଲା, ସେ ମସଲାକୁ ଏଇ ଗରମରେ ହିଁ ଛାଣି ସାରିଲା ପରେ ସାଙ୍ଗେ ସାଙ୍ଗେ ସେ ମସଲାକୁ ଆଡ଼୍ କରିନେବେ। ମସଲାକୁ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ନେବେ। ଏମିତି ଗୋଳେଇ ଦେଲା ବେଳକୁ ସେ ତା ସହିତ ମସଲାଟା ଯେହେତୁ ଗରମ ଥିବ, ବାଦାମର ଏଇ ଉପରଟା ସେଇଟା ତା ସହିତ ମିଶିଯିବ ଆଉ ଖାଇଲା ବେଳକୁ ମଧ୍ୟ ପାଟିକି ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍।